ପୋଲିସ ଯେତେବେଳେ ନିଜ କର୍ତ୍ତବ୍ୟ ଦାୟିତ୍ୱ ଏବଂ ଯେତେବେଳେ ଡ୍ୟୁଟିରେ ଜଏନ୍ କରୁଛି ସେତେବେଳେ ସିଏ ଭାବିବା ଦରକାର ମୋତେ ରାଜ୍ୟରେ କ'ଣ ପାଇଁ ଚାକିରି ଦିଆଯାଇଛି, କାହିଁକି ମୁଁ ଦରମା ନେଉଛି, ଯେଉଁ ଜନସାଧାରଣଙ୍କର ଯେଉଁ ଟିକସକୁ ମୋତେ ଦରମା ଆକାରରେ ଦିଆଯାଉଛି, ବାସ୍ତବିକ ମୋର ସେଠି କର୍ତ୍ତବ୍ୟ କ'ଣ, ଇଏ ସବୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ସେ ଦିଗରେ ସେ ଗୋଟିଏ ବି କାମ ଭଲ କରୁଥିବା ଆମେ ଦେଖିପାରୁନାହୁଁ, ଯେଉଁଥିପାଇଁ କି ବାରମ୍ବାର ପୋଲିସ ପ୍ରଶାସନ ଉପରେ ବା ପୋଲିସମାନଙ୍କ ଉପରେ ଅଭିଯୋଗ ଆସୁଛି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ମଳୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମଳୟ, ବର୍ତ୍ତମାନ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଦେଖନ୍ତୁ ଚିନ୍ମୟ, ଆମେ ଯେଉଁଦିନ ଘଟଣା ଖବର ପାଇଲୁ ସେଦିନ ମଧ୍ୟ ଯାଇଥିଲୁ, ତାଙ୍କ ପୀଡ଼ିତାଙ୍କ ପରିବାରକୁ ଯାଇକି ଭେଟିଥିଲୁ। କିନ୍ତୁ ସେ ଯିଏ ନାବାଳିକା ଯିଏଥିଲେ ପୀଡ଼ିତା, ସେ ମଧ୍ୟ ଗୋଟେ କଥା କହିଥିଲେ, ତାଙ୍କ ମାଆ ମଧ୍ୟ ସେ ସମାନ କଥା କହିଥିଲେ। ସେମାନେ କହିଥିଲେ ଯେ ବର୍ତ୍ତମାନ ସମୟରେ ଯେହେତୁ କି ତାଙ୍କ ଝିଅକୁ ପାଖାପାଖି ଯେଉଁ 14 ତାରିଖର ଘଟଣା, 14 ତାରିଖ ଦିନ ଏଇ ଘଟଣା ଘଟିଥିଲା, ଏଇ ଦିନରେ କେବଳ ଜଣେ ଅଭିଯୁକ୍ତ ନଥିଲେ, ପାଖାପାଖି 4 ଜଣ ମିଶିକି ତାଙ୍କୁ ଦୁଷ୍କର୍ମ କରିଥିଲେ। ଇଏ ତାଙ୍କର ଗୋଟେ ପ୍ରକାର ଦାବି ରହୁଥିଲା ଯେ ବାକି ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ କାହିଁକିନା ଯେହେତୁ ସେମାନେ ସେହି ସମୟରେ ତାଙ୍କୁ ମଧ୍ୟ ସିଧାସଳଖ ଧମକ ଦେଇଥିଲେ ଯେ ଇଏ କଥା ହେଇଥିଲେ ପୋଲିସ ସମ୍ମୁଖରେ ମୁହଁ ଖୋଲିବ ତ ତାଙ୍କୁ ହତ୍ୟା କରିବ ବୋଲି କହିଥିଲେ। ତ ସେହି ସମୟରେ ମଧ୍ୟ ଆମକୁ ଗୋଟେ ମଧ୍ୟ ନିବେଦନ କରିଥିଲେ ଯେ ତୁରନ୍ତ ପୋଲିସ ଯେଉଁ ଅନ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରନ୍ତୁ, ଏମିତିକି ଆଉ ଯେଉଁ ଯୁବତୀ ଜଣକ ଯିଏ ତାଙ୍କୁ ଯେଉଁ ନାବାଳିକାଙ୍କୁ ତାଙ୍କୁ ଘର ଆଣିକି ସମ୍ବଲପୁର ନେଇଥିଲେ, ୟାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରାଯାଉ। ଏମିତିକି ତାଙ୍କ ପରିବାରକୁ ଯେଉଁ ଭଳି ଭାବେ ଯେଉଁ ଆଟାକ୍ ହେଉଥିଲା ବାରମ୍ବାର, ଯେଉଁ ତାଙ୍କ ପରିବାରକୁ ଯେଉଁ ନଜର ରଖୁଥିଲେ ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯିବ ବୋଲି ଗୋଟେ ପ୍ରକାର ଦାବି ରଖୁଥିଲେ। କିନ୍ତୁ ପାଖାପାଖି ଦେଖିବା 8 ଦିନ ଭିତରେ ପୋଲିସ ତାଙ୍କୁ ଆସିକି ଗୋଟେ ଥର ମଧ୍ୟ କୌଣସି ପ୍ରକାର ସାହାଯ୍ୟ କରିପାରିଲା ନା କି ତାଙ୍କୁ ସୁରକ୍ଷା ଦେଇପାରିଲାନି। ଯେତେବେଳେ କଥା ସାମ୍ନାକୁ ଆସିଲା, ଯେତେବେଳେ ନାବାଳିକାଙ୍କୁ ପୁଣି ଆଟାକ୍ ହେଲା, ସେହି ସମୟରେ ପୋଲିସ ଆସିଲା। ନାବାଳିକାଙ୍କୁ ଯେଉଁ ମହିଳା ଜଣକ ନେଇଥିଲେ ସିଏ କିଏ, ତାଙ୍କର କୌଣସି ସମ୍ପର୍କୀୟ ବା ମହିଳା, କାହିଁକି ନାବାଳିକା ଜଣକ ତାଙ୍କ ସହିତ ଯାଇଥିଲେ? ଦେଖନ୍ତୁ, ଇଏ ହେଉଛନ୍ତି ଆଦିବାସୀ ପରିବାର ଲୋକ। ଇଏ ନାବାଳିକା ଜଣକ ବର୍ତ୍ତମାନ ସମୟରେ ସିଏ ପାଠ ପଢ଼ିସାରିଲା ପରେ ବର୍ତ୍ତମାନ ସମୟରେ ଚାକିରି ପାଇଁ ସିଏ ବିଭିନ୍ନ ସ୍ଥାନକୁ ଖୋଜୁଥିଲେ, ଚାକିରି ଖୋଜୁଥିଲେ। ତ ତାଙ୍କ ଗାଁର ଆଉ ଜଣେ ଯୁବତୀ ସିଏ ମଧ୍ୟ ଏହାର ଫାଇଦା ନେଇଛନ୍ତି ଓ ସେ ଝିଅକୁ ନେଇଛନ୍ତି ସମ୍ବଲପୁରକୁ, କହିଛନ୍ତି ସେ ଯେ ଚାକିରି ଦେବା ପାଇଁ ସେ ତାଙ୍କୁ ସମ୍ବଲପୁର ଆଣିଥିଲେ। କିନ୍ତୁ ଚାକିରି ଦେବା ବଦଳରେ ତାଙ୍କୁ ଏକ କୋଠରୀକୁ ନେଇଥିଲେ ଆଉ ସିଏ ମଧ୍ୟ ସେ ସମୟରେ ତାଙ୍କୁ ମନା କରିଥିଲେ, ମୁଁ ତ ଚାକିରି ପାଇଁ ଆସିଥିଲି, ଏଠି ଅନ୍ୟ କାମ ହେଉଛି। କିନ୍ତୁ ସେ ରୋକଠୋକ୍ ମନା କରିଥିଲେ। ତାଙ୍କୁ ମଧ୍ୟ ସେ ସମୟରେ ତାଙ୍କୁ ବାଡ଼ାପିଟା ମଧ୍ୟ ନାବାଳିକାଙ୍କ ହୋଇଥିବା ମଧ୍ୟ ସିଧାସଳଖ ନାବାଳିକା ନିଜେ ମଧ୍ୟ ଏକଥା କହୁଥିଲେ ଯେ ତାଙ୍କୁ ଯେତେବେଳେ ଗଣଦୁଷ୍କର୍ମ ହେବା ପୂର୍ବରୁ ଆଉ ତା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ମଧ୍ୟ ନାବାଳିକା ଏ କଥା ମଧ୍ୟ କହିଥିଲେ ଯେ ତାଙ୍କୁ ଚାକିରି ନ ଦେଇକି ତାଙ୍କ ଉପରେ ଗଣଦୁଷ୍କର୍ମ କରାଯାଇଥିଲା। ଇଏ କଥା ହେଇଥିଲେ ସେ ଉଠିଥିଲେ, ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। କିନ୍ତୁ ଦେଖିବା ସେ ଯୁବତୀ ହେଉଛନ୍ତି ତାଙ୍କ ଗାଁର ଯୁବତୀ, ସେ ମଧ୍ୟ ବର୍ତ୍ତମାନ ସମୟରେ ଯାହା ଫେରାଇଥିଲେ ଏ ଘଟଣାରୁ ବର୍ତ୍ତମାନ ପୁରା ଜଣାପଡ଼ୁଛି ଯେ କେବଳ ଏଇମାନେ ନୁହନ୍ତି, ପୁରା ଟିମ୍ ଗୋଟେ ଗଢ଼ା ହୋଇଛନ୍ତି। ଏବଂ କିଭଳି ଭାବରେ ଯେଉଁ ଯୁବତୀମାନେ ଚାକିରି ଆଶାରେ ଆସୁଛନ୍ତି ବାହାରକୁ, ସେମାନଙ୍କୁ କିଭଳି ଦୁଷ୍କର୍ମ କରାଯାଉଛି, ଇଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। କେବଳ ଜଣେ ନୁହଁ, ଏଥିରେ ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ମଧ୍ୟ ଯେଉଁ ଆପଣଙ୍କ କଥାରୁ ହିଁ ପୁରା ସ୍ପଷ୍ଟ ହେଉଛି। ତେବେ ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଜୟଶ୍ରୀ ମ୍ୟାଡ଼ାମ, ଆପଣ ବୋଧହୁଏ ଶୁଣିପାରୁଥିବେ ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଯେ ନାବାଳିକା ଜଣଙ୍କ ଚାକିରି ଆଶାରେ ଜଣେ ତାଙ୍କ ଗାଁର ଜଣେ ଯୁବତୀ ସେ ତାଙ୍କୁ ନେଇକି ଯାଇଥିଲେ, ଆଉ ନେଇକି ଯିବା ପରେ ଯେତେବେଳେ ଗୋଟେ କୋଠରୀ ମଧ୍ୟକୁ ନେଇଥିଲେ ସେତେବେଳେ କିଛି ଯୁବକ ବା ଯେଉଁ ଅଭିଯୁକ୍ତମାନେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ବାସ୍ତବିକ ଇଏ ଘଟଣାରୁ ପୁରା ଜଣାପଡ଼ୁଛି ଇଏ ପ୍ରଥମ ନାବାଳିକା ନୁହନ୍ତି, ପୂର୍ବରୁ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଥିବ। ହୁଏତ କିଏ କାହାକୁ ଧମକ ଦିଆଯାଇଥିବ, ଯେଉଁଥିପାଇଁ କି ଅନେକ ଲୋକ ମଧ୍ୟ ବା ଅନେକ ନାବାଳିକା ମଧ୍ୟ ପାଟି ଖୋଲିନଥିବେ, ଅନେକ ମହିଳା ପାଟି ଖୋଲିନଥିବେ। କିନ୍ତୁ ଯେହେତୁ ଇଏ ନାବାଳିକା ଜଣକ ବାସ୍ତବିକ ଭାବରେ ପୋଲିସ ଆଗରେ ସବୁ ସତ କଥା କହିଛନ୍ତି, ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଉଛି, ଯେତେବେଳେ ଏତେ ବଡ଼ ଅଭିଯୋଗ ଆସୁଛି, ଜଣେ ନୁହନ୍ତି, ଏ ଘଟଣାରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି, ପୁରା ରାକେଟ୍ ଭଳିଆ କାମ କରୁଛନ୍ତି, ତାହେଲେ ପୋଲିସ କାହିଁକି ନିଷ୍କ୍ରିୟତା? ପ୍ରଥମତଃ ମୁଁ କହିବି, ଗୋଟେ ମହିଳା ଗୋଟେ ଝିଅକୁ ନେଇକି ଆସିଲେ, ସେ ମହିଳା କୋଉ ଭଳି ଆସିଥିଲେ ଲୋକ, ସେ କି ଗୋଟେ ଝିଅକୁ ପ୍ରତିଶ୍ରୁତି ଚାକିରି ଦେଇକିରି ଆଣିକିରି ଏ ଦୁର୍ବୃତ୍ତ ମାନଙ୍କ ପାଖରେ ପହଞ୍ଚଉଛନ୍ତି, ସେ ଜଣେ ନ ତା ଆଗରୁ ବି ଆହୁରି ଆସିଥାନ୍ତି। ଆପଣ ଭାବନ୍ତୁ, ଗୋଟେ ମହିଳାଟେ ଯଦି ମହିଳାକୁ ସାହା ହେଇପାରୁନି, ଆମେ ଏଠି କଣ କହିବା? ଗୋଟେ ମହିଳାଟେ ମହିଳାକୁ ସାହା ହେଇପାରିବନି? ତମେ ଗୋଟେ ଝିଅ ଭଳିଆ ଲୋକଟାକୁ ଆଣିଛ, ସାଙ୍ଗରେ ଝିଅ ପିଲାଟାକୁ ଆଣିଛ, ଚାକିରି ଦବା ଆଶାରେ ଆଣିଛ, ଆଣିକି ତାକୁ ଦୁର୍ବୃତ୍ତଙ୍କ ପାଖରେ ପେଲି ଦେଇଛ, ସିଏ ତ ପ୍ରଥମ ଭୁଲ କରିଛନ୍ତି। ଦ୍ୱିତୀୟ ଭୁଲ କଣ? ଆଉ ଏଣ୍ଟାୟାର ଭୁଲ ପୋଲିସର, ଯିଏକି ଏଭଳିଆ ମହିଳାକୁ ଆଗ ଆରେଷ୍ଟ କରିବା କଥା, ଯିଏ କାମ କରୁଛି, ତାପରେ ସେ ଦୁର୍ବୃତ୍ତ, କାହିଁକି ସେ ମହିଳାକୁ ଆରେଷ୍ଟ କରିକି ରଖିଦେଲେ ସବୁଆଡୁ ଠିକ ହବ। ସେ ମହିଳା ସମସ୍ତଙ୍କୁ ପଇସା ଦେଇକି ରଖିଛି, ପୋଲିସକୁ ଦଉଛି, ଦୁର୍ବୃତ୍ତକୁ ଦେଇଛି, ସେ ନିଜେ ରୋଜଗାର କରିକି ଏଇଟା ତାର ଗୋଟେ ରୋଜଗାରର ପନ୍ଥା ଭାବରେ ସେ ଧରିଛି, ଯୋଉଥିରେ କି ସେ ଝିଅମାନଙ୍କୁ ଆଣିକି ଯୋଗଉଛି। କିନ୍ତୁ ସେ ମହିଳା ବୁଝିପାରୁ ନାହିଁ
ଯେ ସେ କେତେ ଗରିବ ଭୁଲ କରୁଛି, ଆଉ ୟାକୁ ବି ଏମାନେ ଯୋଉମାନେ ସେ ପୋଲିସ ଡିପାର୍ଟମେଣ୍ଟ ଯିଏ ବି ତା ଦେହରେ ନିଶ୍ଚିତ ସାମିଲ ଅଛନ୍ତି, ଏଟା ଏସପିଙ୍କ କାରଣକୁ କଥା କଲେ ମୁଁ ବାହାରିବ ବୋଲି ମୁଁ ଆଶା ଓ ବିଶ୍ୱାସ, କାହିଁକି ନା ସେ ମହିଳାଟି ଯୋଉ କାର୍ଯ୍ୟ କରିଛି ସେ ଛୁଆଟିକୁ ଆଣିଛି, ଆ ପୂର୍ବରୁ ବି ଆହୁରି ଆଣିଥିବ ବୋଲି ଆଶା ଓ ବିଶ୍ୱାସ ଯାହା କହୁଥିଲେ ସେ ମୁଁ ଶୁଣୁଥିଲି, ନିଶ୍ଚିତ ଭାବରେ ଛୋଟ ପିଲାକୁ ଆଣିକି ଏମିତି ଦେଇଯିବ, ତାକୁ ପ୍ରଥମ ଆରେଷ୍ଟ କରିବା କଥା, ସିଏ କାହିଁକି ଏତେବେଳେ ଯାଏଁ ଅଛି, ତାକୁ ଆରେଷ୍ଟ କଲେ ଏଣ୍ଟାୟାର ଟିମ୍ ଆସିକି ସରେଣ୍ଡର କରିଯିବେ ବା ଧରା ପଡିଯିବେ, ଏକଥାଟା ପୋଲିସ ଏକଦମ ଇମିଡିଏଟ କାର୍ଯ୍ୟକାରୀ କରିବା କଥା, ଯଦି ନ କରିପାରୁଛି ତାହେଲେ ଏସପିଙ୍କ ଥ୍ରୁରେ ଯାଇକି ଏମାନେ ଦଣ୍ଡବିଧାନ ପାଇବା କଥା, ଏମାନେ କଣ ଦଣ୍ଡ ପାଇବେ, ଚୋରି କରିବା ସେଇଟା ଗୋଟେ ପାପ, ଚୋରିକୁ ପ୍ରଶ୍ରୟ ଦେବା ସେଇଟା ଗୋଟେ ପାପ। ନିଶ୍ଚିତ ଭାବରେ ମ୍ୟାଡାମ, କୋଉଠି ନା କୋଉଠି ପୋଲିସର କାର୍ଯ୍ୟକାରିତା ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯେତେବେଳେ ପୁରା ଘଟଣାରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି ଏବଂ ଜଣେ ମହିଳା ଏଭଳି କାଣ୍ଡ କରୁଛନ୍ତି, କେବଳ ଇଏ ଘଟଣା ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଅନେକ ଏଭଳି ସେ କାଣ୍ଡ କରିଥିବେ, କିନ୍ତୁ ଯେଉଁଥିପାଇଁ କି ଅନେକ ଝିଅ ଯେଉଁମାନେ ରହିଛନ୍ତି ଯିଏ ବାହାରକୁ ଆସିପାରୁନଥିବେ କିମ୍ବା ନିଜ ସ୍ୱରକୁ ସମସ୍ତଙ୍କ ସାମ୍ନାରେ ସ୍ଥାପନ କରିପାରୁନଥିବେ, ନିଜେ ବାସ୍ତବିକ ଯେଉଁ ଦୁଷ୍କର୍ମର ଶିକାର ହୋଇଛନ୍ତି ସେ କଥାକୁ କହିପାରୁନଥିବେ, ବୋଧ ହୁଏ ତାପରେ ଏଙ୍କର ଏମିତି ଏ ମହିଳାଙ୍କର ସାହସ ହୋଇଛି, ବାରମ୍ବାର ଗୋଟିଏ ପରେ ଗୋଟିଏ ଝିଅମାନଙ୍କୁ ଚାକିରି ଆଶା ଦେବା ନାଁରେ ଏଭଳି କାମ ସେ କରୁଛନ୍ତି ଏବଂ ରୋଜଗାରର ପନ୍ଥା ବାଞ୍ଚିଛନ୍ତି, କିନ୍ତୁ ଆଶା କରିବା ହୁଏତ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ଯିଏ ଅଛନ୍ତି ଅଞ୍ଚଳରେ ଏସ୍ପି ସମସ୍ତେ ଘଟଣାକୁ ଗୁରୁତର ସହ ନିଅନ୍ତୁ, ଯେଉଁମାନେ ଏଭଳି କାମ କରୁଛନ୍ତି ଯେଉଁଠି ବି ଏଭଳି ର୍ୟାକେଟ୍ କାମ କରୁଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।